ଦର୍ଶକ ବନ୍ଧୁ, ଛେଳିମାନଙ୍କୁ ସାଧାରଣତଃ କେତେକ ରୋଗ ହୋଇଥାଏ, ଯାହାଫଳରେ ସେମାନଙ୍କ ଶରୀର ବୃଦ୍ଧିର ବାଧାପ୍ରାପ୍ତ ଘଟିବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥାନ୍ତି। ତେଣୁ ରୋଗର ବ୍ୟାପକତା, ସଂକ୍ରମକତା ଓ ଆର୍ଥିକ କ୍ଷତି ଘଟାଇବା କ୍ଷମତାକୁ ଆଖି ଆଗରେ ରଖି ଛେଳିମାନଙ୍କର ରୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସଂକ୍ରାମକ ରୋଗ ବା ଇନଫେକ୍ସିୟସ୍ ବା କମ୍ୟୁନିକେବୁଲ୍ ଡିଜିଜ୍, ଅସଂକ୍ରାମକ ରୋଗ ବା ନନ୍ ଇନଫେକ୍ସିୟସ୍ ବା ନନ୍ କମ୍ୟୁନିକେବୁଲ୍ ଡିଜିଜ୍। ସଂକ୍ରାମକ ରୋଗ ସାଧାରଣତଃ ଜୀବାଣୁ ବା ବ୍ୟାକ୍ଟେରିଆ, ଭୂତାଣୁ ବା ଭାଇରସ୍, ପରଜୀବୀ ବା ପାରାସାଇଟ୍ ମାନଙ୍କ ଦ୍ୱାରା ସୃଷ୍ଟି ହୋଇ ଗୋଟିଏ ଛେଳିରୁ ଅନ୍ୟ ଛେଳିକୁ ବ୍ୟାପିଥାଏ। ଅସଂକ୍ରାମକ ରୋଗ ମୁଖ୍ୟତଃ ଛେଳିମାନଙ୍କ ଶରୀରରେ ଖାଦ୍ୟସାର, ଭିଟାମିନ୍, ମିନେରାଲ୍ ବା ଖଣିଜ ଧାତୁ ଆଦି ଅଭାବ ଜନିତ କାରଣରୁ ଘଟିଥାଏ। ତେଣୁ ଏସବୁ ରୋଗମାନଙ୍କର ସହଜ ଚିହ୍ନଟ ସାଙ୍ଗକୁ ତୁରନ୍ତ ଚିକିତ୍ସା ଓ ପ୍ରତିଷେଧକ ବ୍ୟବସ୍ଥା ଚାଷୀ ଭାଇମାନେ ଗ୍ରହଣ କରିବା ନିହାତି ଦରକାର, ନଚେତ୍ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆମେ ଏହା ଆଗରୁ ପୂର୍ବ ଭିଡ଼ିଓରେ କୃମିଜନିତ ରୋଗ ବିଷୟରେ ଆଲୋଚନା କରିଥିଲେ, ମାତ୍ର ଆଜି ଆସନ୍ତୁ ଛେଳିମାନଙ୍କ କ୍ଷେତ୍ରରେ ଘଟୁଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସଂକ୍ରାମକ ରୋଗ ବିଷୟରେ ଡକ୍ଟର ନିରାକାର ଜେନା, ବରିଷ୍ଠ ପ୍ରାଣୀ ଚିକିତ୍ସକ ଧୂସୁରୀଙ୍କ ଠାରୁ ଜାଣିବା। ଓଡ଼ିଶାରେ ଛେଳିମାନଙ୍କୁ ଘଟୁଥିବା ବା ଛେଳିମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସଂକ୍ରାମକ ରୋଗଗୁଡ଼ିକ ହେଲା PPR ବା ଛେଳି ମଡ଼କ, ENT ବା ଅନ୍ତଃ ବିଷାଣୁ, ଗୋଟପକ୍ସ ବା ଛେଳି ବସନ୍ତ ଓ କଣ୍ଟାଜିୟସ୍ ଏକ୍ଥାଇମା ବା ଛେଳି ମହାରୋଗ ଅନ୍ୟତମ। ଏହା ଛଡ଼ା ସାହାଣା, ବଜବଜିଆ, ଫାଟୁଆ, ବ୍ରୋସେଲା ଓ ଆନ୍ଥ୍ରାକ୍ସ ଆଦି ସଂକ୍ରାମକ ରୋଗ ଛେଳିମାନଙ୍କୁ ହୋଇଥାଏ, କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ଏହିସବୁ ରୋଗର ପ୍ରାଦୁର୍ଭାବ ବହୁତ କମ୍ ଥାଏ। ଆସନ୍ତୁ PPR ବା ଛେଳି ମଡ଼କ ବିଷୟରେ ଆମେ ଆଲୋଚନା କରିବା। PPR ହେଉଛି ଛେଳିମାନଙ୍କର ଏକ ଭୂତାଣୁ ଜନିତ ରୋଗ। ଏହା ମୁଖ୍ୟତଃ ସଂକ୍ରମିତ ବାୟୁ, ଖାଦ୍ୟ, ଜଳ ଓ ସଂସ୍ପର୍ଶ ଦ୍ୱାରା ଗୋଟିଏ ଛେଳିରୁ ଅନ୍ୟ ଛେଳିକୁ ବ୍ୟାପିଥାଏ। ଏହି ରୋଗ ଖୁବ୍ ଶୀଘ୍ର ଗୋଟିଏ ଛେଳିରୁ ଅନ୍ୟ ସୁସ୍ଥ ଛେଳିକୁ ବ୍ୟାପିଥାଏ ଏବଂ 90% ଆକ୍ରାନ୍ତ ଛେଳି ଏହି ରୋଗରେ ମୃତ୍ୟୁବରଣ କରିଥାନ୍ତି। ଏହି ରୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା ଛେଳିର ଶରୀରର ଉତ୍ତାପ ବଢ଼ିଯାଇଥାଏ, ଛେଳିମାନଙ୍କର ନାକରୁ ଛିଙ୍ଗାଣି ବାହାରିଥାଏ ଏବଂ ଛେଳିମାନେ ଆଉ ଖାଦ୍ୟ ଖାଆନ୍ତି ନାହିଁ। ଆକ୍ରାନ୍ତ ହେବାର 2 ଦିନ ପରେ ଛେଳିମାନଙ୍କୁ ପତଳା ଓ ଦୁର୍ଗନ୍ଧ ଝାଡ଼ା ହୋଇଥାଏ। ଏହି ଦୁର୍ଗନ୍ଧ ଝାଡ଼ା ବା ପତଳା ଝାଡ଼ା ସହିତ ବେଳେବେଳେ ମାଂସଖଣ୍ଡ ମଧ୍ୟ ପଡ଼ିଥାଏ। ଦାନ୍ତ ମାଢ଼ି ବା ଦାନ୍ତ ମୂଳରେ ଘା ସୃଷ୍ଟି ହୋଇଥାଏ ଏବଂ ଅତ୍ୟଧିକ ଝାଡ଼ା ହେବା ଫଳରେ ନିମୋନିଆ ବା ଶ୍ୱାସଜନିତ ରୋଗ ମଧ୍ୟ ଘଟିଥାଏ। ଶେଷରେ ଛେଳିଟି ଖାଇ ନପାରି ଖାଦ୍ୟ ଅଭାବ ଯୋଗୁଁ 4-5 ଦିନ ପରେ ମୃତ୍ୟୁବରଣ କରିଥାଏ। PPR ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ଏହାର କୌଣସି ଡାକ୍ତରୀ ଚିକିତ୍ସା ନାହିଁ, ମାତ୍ର ଏହି ରୋଗର ପ୍ରାଦୁର୍ଭାବ ବା ଅତ୍ୟଧିକ ଝାଡ଼ା ଆଦି ନ ହେବା ପାଇଁ ଆଣ୍ଟିବାୟୋଟିକ୍ ଓ ଆଣ୍ଟିଡାଇରିଆଲ୍ ଦେଲେ ଏହି ରୋଗର ଉପଶମ କିଛି ମାତ୍ରାରେ ମିଳିଥାଏ। ପ୍ରତିଷେଧକ ଟୀକା ହେଉଛି PPR ରୋଗ ପାଇଁ ମୁଖ୍ୟ। ଏହି ଟୀକା ଦେବା ଫଳରେ ଛେଳିମାନଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଏହି ଟୀକା ସାଧାରଣତଃ 3 ମାସର ଛେଳି ଛୁଆ ବା ଚତୁର୍ଦ୍ଧ ଛେଳିମାନଙ୍କୁ ଦିଆଯାଇଥାଏ। ଥରେ ଏହି ଟୀକା ଦେଲେ ଛେଳିମାନଙ୍କ ଶରୀରରେ 1 ବର୍ଷ ପର୍ଯ୍ୟନ୍ତ ପ୍ରତିରୋଧକ କ୍ଷମତା ରହିଥାଏ। ଟୀକା ଦେବାରେ 21 ଦିନ ବା 3 ସପ୍ତାହ ପୂର୍ବରୁ ଛେଳିମାନଙ୍କୁ କୃମିନାଶକ ଔଷଧ ଦେଲେ ଏହି ଟୀକା ଭଲ କାମ କରିଥାଏ। ଏହି ଟୀକା ହେଉଛି ପ୍ରେଗନେଣ୍ଟ ସେଲ୍ ବା ଗର୍ଭିଣୀ ଛେଳିକୁ ଏହି ଟୀକା ଦେଲେ କୌଣସି ଅସୁବିଧା ହୋଇନଥାଏ। ଆମର ପରବର୍ତ୍ତୀ ରୋଗ ହେଉଛି ଗୋଟପକ୍ସ ବା ଛେଳି ବସନ୍ତ। ଏହି ରୋଗ ସାଧାରଣତଃ ଶୀତ ଦିନରେ ଦେଖାଯାଇଥାଏ, ମାତ୍ର ଏବେ ଏହି ରୋଗର ପ୍ରାଦୁର୍ଭାବ ବର୍ଷସାରା ଦେଖିବାକୁ ମିଳୁଛି। ଗୋଟପକ୍ସ PPR ପରି ମଧ୍ୟ ଏକ ମାରାତ୍ମକ ଭୂତାଣୁ ଜନିତ ରୋଗ। ଏହି ରୋଗରେ 80-90% ଆକ୍ରାନ୍ତ ଛେଳି ମୃତ୍ୟୁବରଣ କରିଥାନ୍ତି। ଏହି ରୋଗର ଭୂତାଣୁ ସାଧାରଣତଃ ଆକ୍ରାନ୍ତ ପଶୁମାନଙ୍କ ଠାରୁ ସୁସ୍ଥ ପଶୁମାନଙ୍କୁ ସଂସ୍ପର୍ଶ, ଜଳ, ଖାଦ୍ୟ, ବାୟୁ ଆଦି ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା ଶରୀରରେ ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ପାଟି ଓ ଦେହ ସାରା ଫୋଟକା ବାହାରି ଫୁଲି ଯାଇଥାଏ। ପାଟି ସନ୍ଧିରେ ଘା ହେବା ଫଳରେ ଛେଳିଟି ଖାଇ ନପାରି ଶେଷରେ ମୃତ୍ୟୁବରଣ କରିଥାଏ। ଏହା ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ଏହି ରୋଗର କୌଣସି ଚିକିତ୍ସା ନାହିଁ, ମାତ୍ର ଫୋଟକା ହୋଇ ଚର୍ମ ଛାଡ଼ୁଥିବା ସ୍ଥାନରେ ଆଣ୍ଟିସେପ୍ଟିକ୍ ଲୋସନ୍ ଯଥା ହାଇଡ୍ରୋଜେନ୍ ପେରକ୍ସାଇଡ୍ କିମ୍ବା ପଟାସିୟମ୍ ପରମାଙ୍ଗାନେଟ୍ ଆଦି ଲୋସନ୍ ମାଧ୍ୟମରେ ଧୋଇ
ସେହି ସ୍ଥାନରେ ଆଣ୍ଟିସେପ୍ଟିକ୍ ଲୋସନ୍ ବା ସ୍ପ୍ରେ ଲଗାଇଲେ ଏହି ରୋଗର ଉପଶମ ମିଳିଥାଏ। ଟିକାକରଣ ହିଁ ଏହି ରୋଗର ଏକ ସଫଳକାରୀ ଚିକିତ୍ସା ବ୍ୟବସ୍ଥା। ଟିକାକରଣ ମୁଖ୍ୟତଃ 3 ମାସରୁ ଉର୍ଦ୍ଧ୍ୱ ଛେଳିମାନଙ୍କୁ କରାଯାଇଥାଏ। ଏହି ଟିକା ଥରେ ଦେଲେ 1 ବର୍ଷ ବା 12 ମାସ ପାଇଁ କାମ କରିଥାଏ। ଏହି ଟିକା କୃମିନାଶକ ଔଷଧ ଦେବାର 21 ଦିନ ପରେ ଦେଲେ ଭଲ କାମ କରିଥାଏ। ଆସନ୍ତୁ ଆମର ପରବର୍ତ୍ତୀ ରୋଗ ENT ବା ଏଣ୍ଡ୍ରୋଟକ୍ସେମିଆ ବା ଅନ୍ତଃଭୀଷଣ ରୋଗ ବିଷୟରେ ଆଲୋଚନା କରିବା। ENT ହେଉଛି ଛେଳିମାନଙ୍କର ଏକ ଜୀବାଣୁଜନିତ ରୋଗ। ଏହା ଏକ ମାରାତ୍ମକ ରୋଗ। ଏହି ରୋଗରେ 90% ବା 90-100% ଆକ୍ରାନ୍ତ ଛେଳି ମୃତ୍ୟୁବରଣ କରିଥାନ୍ତି। ଏହି ରୋଗର ଜୀବାଣୁ ସାଧାରଣତଃ ମାଟିରେ ଥାଏ ଏବଂ ଏହି ଜୀବାଣୁ ଛେଳିମାନଙ୍କ ଶରୀର ମଧ୍ୟକୁ ଘାସ ବା ଚାରା ମାଧ୍ୟମରେ ପ୍ରବେଶ କରିଥାଏ। ଶୀତଦିନ ଶେଷ ଓ ଖରାଦିନରେ ଏହି ରୋଗର ପ୍ରାଦୁର୍ଭାବ ବେଶୀ ଦେଖିବାକୁ ମିଳିଥାଏ। ଏହି ରୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା ଛେଳିମାନଙ୍କର ଶରୀରରେ ତାପମାତ୍ରା ବଢ଼ିଯାଇଥାଏ, ଛେଳିଟି ଟଳମଳ ହୋଇ ଚାଲିଥାଏ, ପେଟରେ ଯନ୍ତ୍ରଣା ଅନୁଭବ କରିଥାଏ, ପତଳା ଝାଡ଼ା ସାଙ୍ଗକୁ ଲାଳ ରକ୍ତ ଝାଡ଼ାରେ ପଡ଼ିଥାଏ ଏବଂ ଏହିସବୁ ଲକ୍ଷଣ ଦେଖାଇ ଛେଳିଟି ହଠାତ୍ ମୃତ୍ୟୁବରଣ କରିଥାଏ। ଲକ୍ଷଣ ଅନୁସାରେ ଆଣ୍ଟିବାୟୋଟିକ୍, ଆଣ୍ଟିଡାଇରିଆଲ୍ ଆଦି ଦେଲେ ଏହି ରୋଗର ଉପଶମ ମିଳିଥାଏ। ଏହି ରୋଗର ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା ଶ୍ରେୟସ୍କର। ଏହି ରୋଗରେ 3 ମାସରୁ ଉର୍ଦ୍ଧ୍ୱ ଛେଳିମାନଙ୍କୁ ଟିକାକରଣ କରାଯାଇଥାଏ ଏବଂ 14 ଦିନ ପରେ ବୁଷ୍ଟର ଟିକା ଦିଆଯାଇଥାଏ। ଏହି ଟିକା 6 ମାସରେ ଥରେ ଦିଆଯାଇଥାଏ। ଶୀତଦିନ ପୂର୍ବରୁ ଓ ବର୍ଷାଦିନ ପରେ ଏହି ଟିକା ଦେବା ଆବଶ୍ୟକ। ଯେପରିକି ପ୍ରତିଷେଧକ ଗୁଣ ଖରାଦିନ ଓ ଶୀତଦିନ ପାଇଁ ବଜାୟ ରହିବ। ଅଣ୍ଟାଜିସ୍ ଏକ୍ଥାଇମା ବା ଛେଳି ମୁହା ରୋଗ ହେଉଛି ଏକ ଭୂତାଣୁ ଜନିତ ରୋଗ। ଏହି ରୋଗ ସାଧାରଣତଃ ଆକ୍ରାନ୍ତ ପଶୁମାନଙ୍କ ଠାରୁ ସୁସ୍ଥ ପଶୁମାନଙ୍କୁ ସଂସ୍ପର୍ଶ, ଜଳ, ବାୟୁ ଓ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗରେ ସାଧାରଣତଃ ମୃତ୍ୟୁହାର ବହୁତ କମ୍। ଏହି ରୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା ଛେଳିମାନଙ୍କ ପାଟି ଓ ମୁହଁରେ ଛୋଟ ଛୋଟ ଭାତଗୁଡ଼ି ଭଳି ଫୋଟକା ବାହାରିଥାଏ ଏବଂ ପରେ ଫାଟି ଘା ହୋଇଯାଇଥାଏ। ଖାଦ୍ୟ ଖାଇ ନପାରି ମେଁ ମେଁ ହୋଇ ବୋବେଇଥାନ୍ତି। ଶେଷରେ ନିଶ୍ୱାସ ପ୍ରଶ୍ୱାସ ନ ନେଇପାରି ନିମୋନିଆ ଭଳି ଆଦି ଲକ୍ଷଣ ମଧ୍ୟ ଦେଖାଦେଇଥାନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରିଥାନ୍ତି। ଶେଷରେ ଛେଳିଟି ଦୁର୍ବଳ ବା ଉଇକ୍ ହୋଇ ମୃତ୍ୟୁବରଣ କରିଥାଏ। ଯେହେତୁ ଏହା ଏକ ଭୂତାଣୁଜନିତ ରୋଗ, ତେଣୁ ଏହି ରୋଗର ସିଧାସଳଖ ଚିକିତ୍ସା ବ୍ୟବସ୍ଥା ନାହିଁ। ମାତ୍ର ଘା ଶୁଖିବା ଓ ବଥା ଫୁଲା କମିବା ପାଇଁ ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଇନ୍ଫ୍ଲାମେଟୋରୀ ଇଞ୍ଜେକ୍ସନ୍ ଦେବା ଉଚିତ। ଘା ହୋଇଥିବା ସ୍ଥାନକୁ ଆଣ୍ଟିସେପ୍ଟିକ୍ ଲୋସନ୍ ମାଧ୍ୟମରେ ଧୋଇ ଗ୍ଲିସେରିନ୍ ଓ ବୋରିକ୍ ଏସିଡ୍ ପାଉଡର୍ ମିଶାଇ ଲଗାଇଲେ ଏହି ରୋଗର ଉପଶମ ମିଳିଥାଏ। ଏହି ରୋଗର କୌଣସି ଟିକାକରଣ ବ୍ୟବସ୍ଥା ନାହିଁ। ବେଳେବେଳେ ଚାଷୀ ଭାଇମାନେ ଛେଳି ବସନ୍ତ ବା ଗୋଟ୍ପକ୍ସ ଏବଂ ଛେଳିମା ରୋଗ ମଧ୍ୟରେ କନଫ୍ୟୁଜନ୍ ହୋଇଯାଇଥାନ୍ତି। ଛେଳି ମୁହା ରୋଗ ସାଧାରଣତଃ ଛେଳିମାନଙ୍କ ମୁହଁରେ ଫୋଟକା ବାହାରିଥାଏ। ମାତ୍ର ବସନ୍ତ ରୋଗରେ ଛେଳିମାନଙ୍କର ଛେଳି ମୁହଁରେ ବା ମୁହଁ ସନ୍ଧିରେ ଫୋଟକା ବାହାରିବା ସହିତ ସେମାନଙ୍କର ଗୋଡ଼, ପନା, ନାକ ଏବଂ ଦେହସାରା ମଧ୍ୟ ଫୋଟକା ବାହାରି। ତେଣୁ ମୋର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ PPR, ENT, ଗୋଟ୍ପକ୍ସ ଆଦି ରୋଗମାନଙ୍କର ଟୀକା ସମସ୍ତ ସରକାରୀ ପ୍ରାଣୀ ଚିକିତ୍ସାଳୟମାନଙ୍କରେ ପ୍ରଚୁର ପରିମାଣରେ ଉପଲବ୍ଧ। ତେଣୁ ଏହିସବୁ ଟୀକା ନିକଟସ୍ଥ ସରକାରୀ ପ୍ରାଣୀପାଳନ ବିଭାଗର କର୍ମଚାରୀମାନଙ୍କୁ ଡାକି ଛେଳିମାନଙ୍କୁ ଦେଇଦେବା ଉଚିତ। ଏଠାରେ ମନେ ରଖିବା ଉଚିତ, ସରକାରଙ୍କ ମାଧ୍ୟମରେ ପ୍ରାଣୀ ଚିକିତ୍ସାଳୟମାନଙ୍କରେ ଉପଲବ୍ଧ ଟୀକାର ମାନ ଉନ୍ନତ ଧରଣର ଏବଂ ଏହା ଠିକ୍ ଭାବେ କାମ କରିଥାଏ। ତେଣୁ ଛେଳିମାନଙ୍କୁ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଟୀକାକରଣ କରାଇବା ଆବଶ୍ୟକ। ଚାଷୀ ଭାଇମାନେ ଏହି ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ଛେଳିମାନଙ୍କୁ ମୃତ୍ୟୁଦାୟ ରକ୍ଷା କରିବା ପାଇଁ ନିୟମିତ ଟୀକାକରଣ କରାଇଲେ ଛେଳି ପାଳନ ନିଶ୍ଚୟ ଲାଭଦାୟକ ହୋଇପାରିବ ବୋଲି ଦୃଢ଼ ଆଶା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ।